ଆଜି ଆମେ ବାହାରିଲୁ ନୀଳମାଧବ ଦର୍ଶନ ପାଇଁ। ଚାଲନ୍ତୁ, ନୀଳମାଧବ ଦର୍ଶନ କରିବା। ବର୍ତ୍ତମାନ ଏଇଠି ଆମେ ପାର୍କିଂରେ ଗାଡ଼ି ରଖିଦେବା। ତାପରେ ଚାଲ, ଚାଲି ଚାଲି ଭିତରକୁ ଯିବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ସବୁ ଦୋକାନ ବଜାର ସବୁ ପଡ଼ିଛି। ଏଇଠି ଦୋଳ ମଣ୍ଡପ ଦେଖା ହେଲାଣି। ଏଇଠି ଦୋଳ ସବୁ ବସେ। ଏଇଠି ପାହାଚ ଦେଖା ହେଲାଣି, 22 ପାହାଚ। ଆମେ ଏବେ ଚପଲ ରଖିକି, ଗୋଡ଼ ଧୋଇକି ଉପରକୁ ଯିବା। ଆପଣମାନେ ଜାଣିଛନ୍ତି କି, ଏଇ ମନ୍ଦିର ପୁରୀ ମନ୍ଦିର ପୂର୍ବରୁ କୋଣାର୍କ ଆଉ ଲିଙ୍ଗରାଜ ମନ୍ଦିର ତିଆରି ଟାଇମ୍ରେ ଏଇ ମନ୍ଦିର ତିଆରି ହେଇଥିଲା। ପତିତ ପାବନ ଦର୍ଶନ କରିକି ତାପରେ ଭିତରକୁ ଯିବା। ଏ ପାହାଚ ଗଳା ବହୁତ ତୀଖ ତୀଖ ପାହାଚ, ଦେଖି ଦେଖି ଚାଲିବେ। ଚାଲନ୍ତୁ, ଏବେ ଭିତରକୁ ଯିବା। ବହୁତ ଭିଡ଼ ହେଇଛି। ଆମେ ଧୀରେ ଧୀରେ ଭିତରକୁ ଯିବା। ଭିତରେ ଠାକୁରଙ୍କ ପାଖରେ ମୋବାଇଲ ଆଲାଉ ନାହିଁ। ଆଉ ତେଣୁକରି ମୁଁ ଅଳ୍ପ ଟିକେ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଫଟୋରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ବାବା ନୀଳମାଧବ। ଦର୍ଶନ କରିଦେବା ଆଉ ତାପରେ ବେଢ଼ା କରିବା। ଇଏ ହେଉଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର। ପୁରୀ ମନ୍ଦିର ପରି ଏଇଠି ଚାରିପଟେ ସବୁ ମୁକ୍ତି ମଣ୍ଡପ ଆଉ ଲକ୍ଷ୍ମୀ ମନ୍ଦିର, ଶାରଳା ମନ୍ଦିର, ଏଇ ଟାଇପ୍ର ସବୁ ମନ୍ଦିର ଅଛି। ଦେଖନ୍ତୁ, କେଡ଼େ ସୁନ୍ଦର ମନ୍ଦିର। ଏଇପଟେ ତଳକୁ ପାହାଚ ଅଛି। ତଳକୁ ଗଲେ ଗୋଟେ ମ୍ୟୁଜିୟମ୍ ଅଛି। ସେଇଠି ସବୁ ଜିନିଷ ଆପଣମାନେ ଯାଇକି ଦେଖିକି ଜାଣିପାରିବେ। ଏବେ ନୀଳଚକ୍ର ଦର୍ଶନ କରିଦେବା, ତାପରେ ଚାରିପଟ ବେଢ଼ା କରିବା। ଦେଖନ୍ତୁ, ଭିତରେ ବି ବହୁତ ଦୋକାନ ବଜାର ସବୁ ପଡ଼ିଛି। ବହୁତ ସୁନ୍ଦର ମନ୍ଦିର। ଯଦି ଆପଣମାନେ ଆସିନାହାନ୍ତି, ଥରଟିଏ ନିଶ୍ଚୟ ଆସନ୍ତୁ, ଦେଖିବେ, ମନକୁ ବହୁତ ଶାନ୍ତି ଲାଗିବ। ଆଉ ଏଇଠି ପ୍ରସାଦ ବି ମିଳେ। ଆଉ ଦେଖନ୍ତୁ, ଏହାର କାରୁକାର୍ଯ୍ୟ ବହୁତ ସୁନ୍ଦର ଯେ ଭିତରେ ଆଉ ବାହାରେ ଆର କାରୁକାର୍ଯ୍ୟ ଦେଖିବେ, ବହୁତ ସୁନ୍ଦର ହେଇଛି, କୋଣାର୍କ ମନ୍ଦିର ପରି। ଆଉ ଶବର ରାଜା ବିଶ୍ୱବାସୁ ଏଇ ନୀଳମାଧବଙ୍କୁ ଏଇ ଜାଗାରେ ଗୋଟେ ଗୁମ୍ଫା ଭିତରେ ପୂଜା କରୁଥିଲେ। ତାପରେ ଏଇ ମନ୍ଦିରଟି ତିଆରି ହେଲା। ନୀଳମାଧବ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ପୁରୀ ସମୁଦ୍ରରେ ଦାରୁ ହେଇକି ଭାସିବି ଆଉ ସେଇଠୁ ଦାରୁ ଆଣିକି ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିକି ମୋତେ ପୁରୀଠାରେ ପୂଜା କରିବ। ସେଇ ଦିନଠାରୁ ତାପରେ ଦାରୁ ଆଣିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମୂର୍ତ୍ତି ହେଇକି ପୁରୀଠାରେ ପୂଜା ପାଇଲେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଏଇ ମନ୍ଦିରକୁ ଥରଟିଏ ନିଶ୍ଚିତ ଆସିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।